ବୃଷ ରାଶି ବ୍ୟସ୍ତବହୁଳ ରୁଟିନ୍ ସତ୍ତ୍ୱେ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ ତୁମର ସ୍ଥିର ବଜେଟ୍ ଠାରୁ ଅଧିକ ଦୂରକୁ ଯାଅ ନାହିଁ। ଯଦି ତୁମେ ତୁମର ଘରୋଇ ଦାୟିତ୍ୱକୁ ଅଣଦେଖା କର ତେବେ ତମ ସହିତ ରହୁଥିବା କିଛି ଲୋକ ବିରକ୍ତ ହୋଇପାରନ୍ତି। ତୁମ ପ୍ରିୟ ବ୍ୟକ୍ତିଙ୍କ ଅସନ୍ତୁଷ୍ଟ ସତ୍ତ୍ୱେ ତୁମର ପ୍ରେମ ଦେଖାନ୍ତୁ। ବିବାଦ ଏକ ଲମ୍ବା ଧାଡ଼ି ଆପଣ ସମ୍ପର୍କକୁ ଦୁର୍ବଳ କରିପାରେ, ତେଣୁ ଏହାକୁ ହାଲୁକା ଭାବରେ ଗ୍ରହଣ କରିବା ଠିକ୍ ହେବ ନାହିଁ। ତୁମେ ଶୁଣୁଥିବା ଜିନିଷକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ ଏବଂ ସେମାନଙ୍କ ସତ୍ୟକୁ ଭଲ ଭାବରେ ଯାଞ୍ଚ କର।